ହାଏ ଫ୍ରେଣ୍ଡସ୍, ସତ୍ୟାଟେକ୍ସ ଆଇଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଏକ କରୋନା ଭାଇରସ୍ ଯିଏକି ସାରା ବିଶ୍ୱରେ ମହାମାରୀ ରୂପ ନେଇସାରିଛି। ତ ଏହି ମହାମାରୀକୁ ରୋକିବା ପାଇଁ ଭାରତ ସରକାର ବହୁତ ସାରା ପଦକ୍ଷେପ ନେଉଛନ୍ତି। ତା ସତ୍ତ୍ୱେ ବି ଓଡ଼ିଶା ସରକାର ଏକ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଅନ୍ୟ ରାଜ୍ୟରେ ଫସିକି ଅଛନ୍ତି ସେମାନଙ୍କୁ ଓଡ଼ିଶା ଫେରି ଆଣିବା ପାଇଁ। ତ ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି ଓଡ଼ିଶା ଫେରି ଆସିବା ପାଇଁ, ତ ସେମାନଙ୍କୁ ଏକ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାକୁ ବାଧ୍ୟତାମୂଳକ କରାଯାଇଛି। ବିନା ରେଜିଷ୍ଟ୍ରେସନ୍ରେ ସେମାନେ ଓଡ଼ିଶା ଫେରି ଆସିପାରିବେ ନାହିଁ। ତ ସେଇ ରେଜିଷ୍ଟ୍ରେସନ୍ ନିଜ ମୋବାଇଲରେ ଆପଣମାନେ କିଭଳି କରିପାରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ତ ଆପଣଙ୍କୁ ପ୍ରଥମେ କ୍ରୋମ୍ ଓପେନ୍ କରିବାକୁ ପଡ଼ିବ। ଓପେନ୍ କରିବା ପରେ ଏଥିରେ ଆପଣ ସର୍ଚ୍ଚ କରିବାକୁ ପଡ଼ିବ covid19.odisha.gov.in। ଆକୁ ସର୍ଚ୍ଚ କରିବା ପରେ ଆପଣଙ୍କୁ ପ୍ରଥମ ଅପସନ୍ ମିଳିଯିବ କୋଭିଡ଼ 19 ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆକୁ ଚୟନ କରିବେ। ଚୟନ କରିବା ପରେ ଏଥିରେ ଆପଣଙ୍କୁ ଓଡ଼ିଆରେ ଲେଖା ଥିବାର ମିଳିବ। ତ ଯେଉଁ ଭାଇ ଭଉଣୀମାନଙ୍କୁ ଆକୁ ଇଂଲିଶରେ କରିବାକୁ ଚାହୁଁଛନ୍ତି, ତ ଉପରେ ଇଂଲିଶର ବି ଅପସନ୍ ଦିଆଯାଇଛି ହଳଦିଆ କଲର୍ରେ, ଆକୁ ଆପଣ ଚୟନ କରିବେ। ତ ଇଏ ସବୁ ଇଂଲିଶରେ ଆପଣଙ୍କୁ ମିଳିଯିବ। ତ ମୁଁ ଏବେ ପଞ୍ଜୀକରଣ କରିବାକୁ ଚାହୁଁଛି, ତ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ ବୋଲି ଏକ ଅପସନ୍ ଦିଆଯାଇଛି ହଳଦିଆ କଲର୍ ପ୍ରଥମେ। ତ ଆକୁ ମୁଁ ଚୟନ କରିବି। ଚୟନ କରିବା ପରେ ଏଥିରେ କ'ଣ ଓଡ଼ିଶା ସରକାରଙ୍କର ପୁରା ସର୍ତ୍ତାବଳୀ ବା ଚୁକ୍ତିନାମା ଅଛି, ଆକୁ ଠିକ୍ସେ ପଢ଼ିବେ। ମୁଁ ତଳକୁ ଆସିଲା ପରେ ମୋତେ ମିଳିବ ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ କରନ୍ତୁ ଚୟନ କରିବି। ଚୟନ କଲା ପରେ ଏଥିରେ ମୋତେ ସିଏ ପଚାରୁଛି କି ଆପଣ ଏଠିରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି କି? ଯଦି ହଁ ତ ୟେସ୍ କରନ୍ତୁ, ଯଦି ନା ତ ନୋ କରନ୍ତୁ। ତ ମୁଁ ଏଠି ପଞ୍ଜୀକରଣ କରିବାକୁ ଚାହୁଁଛି, ତ ମୁଁ ୟେସ୍ କରିବି। ୟେସ୍ କରିବା ପରେ ଏଥିରେ ପୁରା ଏମିତିକି ଏକ ଫର୍ମାଟ୍ ମିଳିଯାଇଛି। ଏଥିରେ ଆମର ପୁରା ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ ସିଏ ପଚାରିଛି ପଞ୍ଜୀକରଣ ଦ୍ୱାରା, ପଞ୍ଜୀକରଣ ଦ୍ୱାରା ସେଲ୍ଫ ମିନ୍ସ ଦେଇଛି। ତ ଯଦି ଆପଣ ନିଜର ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି ତ ସେଲ୍ଫରେ, ଯଦି ଆଉ କାହାର ପଞ୍ଜୀକରଣ ଚାହୁଁଛନ୍ତି ତ ଲୋକାଲ୍ କଣ୍ଟାକ୍ଟ କରିପାରିବେ। ତ ଭ୍ରମଣକାରୀଙ୍କ ବର୍ଗ, ଭ୍ରମଣକାରୀଙ୍କ ବର୍ଗ ମିନ୍ସ ଆପଣ ଛାତ୍ର ହେଇଥିଲେ ଷ୍ଟୁଡେଣ୍ଟ ଲେଖିବେ। ତାରେ ଯଦିଓ ଆପଣ ଭ୍ରମଣ କରିବାକୁ ଯାଇଛନ୍ତି ତ ଟୁରିଷ୍ଟ ଲେଖିବେ। ଯଦିଓ ସେଠି କାମ କରୁଛନ୍ତି ତ ମାଇଗ୍ରେଣ୍ଟ ୱାର୍କର। ତ ମୁଁ ଏବେ ଯଦି ଅନ୍ୟ କାମରେ କରିବାକୁ ଯାଉଛନ୍ତି ତ ଅନ୍ୟ କାମ ବି ଲେଖିପାରିବେ, ତ ଅଦର୍ସ ବି ଲେଖିପାରିବେ। ତ ମୁଁ ସେଇଠି କାମ କରିବାକୁ ଯାଉଛି, ତ ମାଇଗ୍ରେଣ୍ଟ ୱାର୍କର ଦେଲି। ତ ଭ୍ରମଣକାରୀଙ୍କ ନାମ, ଏଥିରେ ନାମ ଦେବେ, ନାମ ଦେବେ ଆପଣଙ୍କର। ତାପରେ ବୟସ ଦେବେ, ତାର ବୟସ ଯାହା ଥିବ ଦେବେ। ଲିଙ୍ଗ ପୁରୁଷ ୟା ସ୍ତ୍ରୀ ଦେବେ। ତାପରେ ଯାତ୍ରୀଙ୍କ ମୋବାଇଲ ନମ୍ବର। ଯାତ୍ରୀଙ୍କ ମୋବାଇଲ ନମ୍ବର କ'ଣ? ଏଥିରେ ଯେଉଁ ମୋବାଇଲ ନମ୍ବର ଦେବେ ସେଇ ମୋବାଇଲ ନମ୍ବରକୁ ହିଁ ମାନେ ଗୋଟେ ଓ ଟି ପି ନମ୍ବର ଯିବ। ତ ଏହି ମୋବାଇଲ ନମ୍ବର ଏନି ଟାଇମ୍ ଯାତ୍ରୀଙ୍କ ପାଖରେ ରହିବା ଦରକାର। ଆଧାର ନମ୍ବର, ଯାତ୍ରୀଙ୍କ ଆଧାର ନମ୍ବର ଦେବେ। ବର୍ତ୍ତମାନ ଅବସ୍ଥାନ, ବର୍ତ୍ତମାନର ଅବସ୍ଥାନ, ବର୍ତ୍ତମାନ ଅବସ୍ଥାନ ମିନ୍ସ ମାନେ ସପୋଜ ତୁମେ ବେଙ୍ଗଲୋର ରହୁଛନ୍ତି ତ ବେଙ୍ଗଲୋରର ରାଜ୍ୟ, ଜିଲ୍ଲା, ସହର ସବୁକିଛି ସେଥିରେ ଦେବେ। ତଳେ ଗୋଟେ ଇଏ ପଚାରିଛି, ଆପଣଙ୍କ ସହିତ ରହୁଥିବା ପରିବାରଙ୍କର ସଦସ୍ୟଙ୍କ ସଂଖ୍ୟା ଏବଂ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି ତ ଆପଣ କେତେ ଜଣ ଫେରିବାକୁ ଚାହୁଁଛନ୍ତି। ଆପଣ ଯେତେ ଜଣ ଫେରିବାକୁ ଚାହୁଁଛନ୍ତି, ତୁମର ଫ୍ୟାମିଲିରେ ଯେତେ ଜଣ ଫେରିବାକୁ ଚାହୁଁଛନ୍ତି ସେ ଜଣଙ୍କର ନମ୍ବର ଲେଖିବେ। ସପୋଜ ଆପଣଙ୍କର ହଜବେଣ୍ଡ ୱାଇଫ୍ ରିଟର୍ଣ୍ଣ ହେବାକୁ ଚାହୁଁଛନ୍ତି, ତ ଏଇଠି 2 ଲେଖିବେ। 2 ଲେଖି ଓକେ କରିବେ। ଓକେ କରିବା ପରେ ଆପଣଙ୍କୁ ଏଥିରେ 2 ଜଣଙ୍କ ନାମ, ପୁରୁଷ ସ୍ତ୍ରୀ, ଏଜ୍, ରିଲେସନସିପ୍ ହଜବେଣ୍ଡ ୱାଇଫ୍, ତାପରେ ମୋବାଇଲ ନମ୍ବର ଦେବେ। ଦେଲା ପରେ ତଳେ ଓଡ଼ିଶାରେ ଠିକଣା, ଓଡ଼ିଶା ଠିକଣା, ଓଡ଼ିଶାର ଆପଣ କେଉଁଠି ଫେରିବାକୁ ଚାହୁଁଛନ୍ତି, ଜିଲ୍ଲା, ବ୍ଲକ, ଗ୍ରାମ, ଠିକଣା, ଡିଟେଲ୍ସ ଠିକଣା ଦେବେ। ତାପରେ ତଳେ ଆଉ ଗୋଟେ ପଚାରିଛି, ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତିଙ୍କର ବିବରଣୀ। ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀ ମିନ୍ସ ଆପଣ ଓଡ଼ିଶାରେ ମାନେ ଓଡ଼ିଶା ଯେଉଁ ଫେରିବେ ଆପଣଙ୍କ ରିଲେଟିଭ୍ କିଏ ଥିବ, ଆପଣଙ୍କ ସମ୍ପର୍କୀୟ ଥିବ, ତାର ନାମ ଆଉ ମୋବାଇଲ ନମ୍ବର ଏଠି ସବମିଟ୍ କରିବେ। ସବମିଟ୍ କରିବା ପରେ ତଳେ ଦୁଇଟା ପଚାରିଯିବେ ଆପଣ, ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଉଥିବା ସୂଚନା ମୋ ଜ୍ଞାତସାରରେ ସଠିକ୍ ଅଟେ। ଏଥିରେ ସେ କହୁଛି ମୁଁ ଯେଉଁ ସୂଚନା ଦେଇଛି ସେଇଟା ମୁଁ ଜାଣି ଶୁଣି, ମୁଁ ସବୁକିଛି ଜାଣିକି ହିଁ ଦେଇଛି। ତ ଆକୁ ଓକେ କରିବେ। ଆଉ ଗୋଟେ ପଚାରିଛି, ମୁଁ ଜାଣିଛି ଯେ ମୁଁ ଓଡ଼ିଶା ଫେରିଲେ ମୋତେ 14 ଦିନର ବାଧ୍ୟତାମୂଳକ ସଙ୍ଗରୋଧରେ ରଖିବାକୁ ପଡ଼ିବ। ତ ଆକୁ ବି ଆପଣ ଓକେ କରିବାକୁ ପଡ଼ିବ। ସିଲେକ୍ଟ କରିବା ପରେ, କରିବା ପରେ ଆଉ ଗୋଟେ ପେଜ୍ ଓପେନ୍ ହେବ। ଓପେନ୍ ହେଲା ପରେ ସେଇଠି ଓ ଟି ପି ନେବ ଫିଲ୍ଅପ୍ କରିବାକୁ ଗୋଟେ କଲମ୍ ମିଳିଥିବ। ସେଥିରେ ଆପଣଙ୍କ ମୋବାଇଲ୍ ଯେଉଁ ଦେଇଥିବେ, ମାନେ ଯେଉଁ ଯାତ୍ରୀଙ୍କର ମୋବାଇଲ୍ ନମ୍ବର ଦେଇଥିବେ, ମାନେ ତା'ର ମୋବାଇଲ୍ ଗୋଟେ ଗୋଟେ OTP number ଯିବ। OTP number ସେଠି ସବମିଟ୍ କରିବେ। ସବମିଟ୍ କରି ଓକେ କରିବେ। ଓକେ କରିବା ପରେ ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହୋଇଯିବ। ତ ସାଙ୍ଗମାନେ, ଏଇ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗମାନେ କେଉଁମାନେ ଓଡ଼ିଶା ଫେରିବାକୁ ଚାହୁଁଛି, ସେମାନଙ୍କୁ ସେୟାର କରନ୍ତୁ। ସେମାନେ ବି ମାନେ ଆକୁ ଶିଖିକିରି ଓଡ଼ିଶା ଫେରିପାରିବେ। ଧନ୍ୟବାଦ ଏ ଭିଡ଼ିଓ ଦେଖିବାକୁ। ନମସ୍ତେ।